ନୁନ୍ଦର ବୋଲି ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମଟିରେ ପଣ୍ଡା ବ୍ରାହ୍ମଣମାନେ ବାସ କରନ୍ତି। ସେହି ଗ୍ରାମର 4 ଜଣ ଅତି ଘନିଷ୍ଠ ସାଙ୍ଗ ଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ସିନା ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ହେଲେ ବୁଦ୍ଧି ତାଙ୍କର କମ୍ ଥିଲା। ଏମିତି ଦିନେ 4 ଜଣ ଯାକ ସାଙ୍ଗ ବିଚାର କଲେ ଯେ ଆମେ ଆଉ ଏ ଗ୍ରାମରେ ରହି କ'ଣ କରିବା? ଉପାସ ଭୋକରେ ସମୟ ବିତେଇବା ଠାରୁ ଚାଲ ଆମେ 4 ଜଣ ଯାକ ବିଦେଶ ଯାଇ କିଛି ଧନ ରୋଜଗାର କରିବା। ଏପରି ବିଚାର 4 ଜଣଙ୍କ ମଧ୍ୟରେ ହେଲା। ଆଉ ସେମାନେ ସାଥୀ ହୋଇ ବିଦେଶ ବାହାରିଲେ। ଚାଲିବା ମାର୍ଗରେ ଅନ୍ୟ ସାଙ୍ଗ ଜଣକ ପଛରେ ପଡ଼ିଯାଇଥିବା ଦେଖି 3 ପଣ୍ଡିତ ସାଙ୍ଗ ବିଚାର କଲେ, ସେଇଟାର ତ ଶାସ୍ତ୍ରରେ ପାଣ୍ଡିତ୍ୟ ନାହିଁ, ହେଲେ ଆମ 3 ଜଣଙ୍କ ପାଣ୍ଡିତ୍ୟ ବଳରେ ସେ ରୋଜଗାର କରିବ, ହେଲେ ଆମେ ଅଯଥାରେ କାହିଁକି ତାକୁ ଧନ ଦେବା? ସେମାନଙ୍କ ମଧ୍ୟରୁ ଜଣେ ଥାଇ କହିଲା, ଆରେ ସିଏ ତ ଦୂରର କଥା, ଆଗେ ଆମେ କି ରୋଜଗାର କରୁଛେ ଦେଖ, ତାପରେ ଯାଇ ସିନା ଅନ୍ୟ କଥା। ନଈ ନ ଦେଖୁଣୁ ଲଙ୍ଗଳା ହେବା କଥା ତ ଶାସ୍ତ୍ର ବିରୋଧ ବୋଲି ଜାଣ। ତେବେ ସେ ଯେତେ ହେଲେ ଆମର ସାଙ୍ଗ, ତା ପ୍ରତି ଏପରି ଅନ୍ୟାୟ କରିବା ଅପେକ୍ଷା ତାକୁ ବରଂ ଦୂରେଇ ଦେବା ଉଚିତ। ଆମେ ତ ତାହା କରିନାହାନ୍ତି। ଏହିପରି କଥାବାର୍ତ୍ତା ମଧ୍ୟରେ ସେମାନେ ଅନେକ ମାର୍ଗ ଅତିକ୍ରମ କଲାବେଳେ ମାର୍ଗ ମଧ୍ୟରେ ସେମାନେ ଗୋଟିଏ ସିଂହର ଅସ୍ଥିଗୁଡ଼ିକ ଦେଖି ନିଜର ଶାସ୍ତ୍ରର କରାମତିକୁ ପ୍ରମାଣ କରିବାକୁ ଯାଇ ହାଡ଼ଗୁଡ଼ିକୁ ଖଞ୍ଜି ଏକାଠି କରିଦେଲେ। ତାପରେ ସେମାନଙ୍କ ମଧ୍ୟରେ ଜଣେ ସାଙ୍ଗ ଥିଲା, ସେହି ଅସ୍ଥିଗୁଡ଼ିକ ଉପରେ ସିଂହର ଛାଲଟିକୁ ପିନ୍ଧାଇଥିଲା। ତାଙ୍କ ମଧ୍ୟରେ ଆଉ ଯେଉଁ ଜଣକ ଥିଲା, ସେ କହିଲା, ଦେଖ, ମୁଁ ମୋ ବିଦ୍ୟା ବଳରେ ସିଂହକୁ ଜୀବଦାନ ଦେଇଦେବି। ସମସ୍ତଙ୍କ ସହିତ ଥାଇ ଏ ସମସ୍ତ କଥାକୁ ଚତୁର୍ଥ ସାଙ୍ଗଟି ଦେଖୁଥିଲା। ସେ ସଙ୍ଗେ ସଙ୍ଗେ କହିଲା, କିରେ ତମେମାନେ କ'ଣ ପାଗଳ ହୋଇଗଲ ନା କ'ଣ? ଯଦି ସେ ସିଂହଟା ଜୀବନ ପାଇଗଲା, ତାହେଲେ ତ ସେ ପ୍ରଥମେ ଆମକୁ ଖାଇଯିବ। ତୃତୀୟ ସାଙ୍ଗଟି ଅତି ଅହଙ୍କାର ଦେଖାଇ ଚତୁର୍ଥ ସାଙ୍ଗକୁ କହିଲା, ଆରେ ତୁ ତ ଗୋଟେ ମୂର୍ଖ। ଆରେ ଶାସ୍ତ୍ରରୁ ଆମେ ଯେଉଁ ବିଦ୍ୟା ଶିଖିଛୁ ତାର କରାମତି କଥା ତତେ କ'ଣ ଜଣା କିରେ? ଏବେ ତୁ କେବଳ ମୋ ବିଦ୍ୟାର କରାମତି ଦେଖ। ଏକଥା ଶୁଣି ଚତୁର୍ଥ ସାଙ୍ଗଟି କହିଲା, ଭଲ କଥା, ମୁଁ ତ ଗୋଟାଏ ମୂର୍ଖ। ତୁମେମାନେ ଯଦି ବିଦ୍ୟା ବୁଦ୍ଧିରେ ପାରଙ୍ଗମ, ତାହେଲେ ରହ, ମୁଁ ଆଗ ଗଛକୁ ଚଢ଼ିଯାଏ, ତାପରେ ତୁ ତ ଶାସ୍ତ୍ରକୁ ପରୀକ୍ଷା କରିବୁ। ଏହା କହି ଚତୁର୍ଥ ସାଙ୍ଗଟି ସଙ୍ଗେ ସଙ୍ଗେ ରାସ୍ତା ପାଖରେ ଥିବା ଉଚ୍ଚ ଗଛକୁ ଚଢ଼ିଗଲା। ତହିଁ ସଙ୍ଗେ ସଙ୍ଗେ ସିଂହଟି ଜୀବନ ପାଇ 3 ଜଣ ସାଙ୍ଗକୁ ଖାଇଦେଲା, ଆଉ ଜଙ୍ଗଲ ମଧ୍ୟକୁ ପଳାଇଲା। କିନ୍ତୁ ଚତୁର୍ଥ ସାଙ୍ଗଟି ବୁଦ୍ଧିଆ ଥିବାରୁ ଗଛକୁ ଚଢ଼ିଯାଇ ନିଜର ପ୍ରାଣ ରକ୍ଷା କଲା। କିନ୍ତୁ ସେ ଘରକୁ ଫେରିବା ସମୟରେ ନିର୍ବୁଦ୍ଧିଆ ସାଙ୍ଗ 3 ଜଣଙ୍କ କଥା ମନେ ପକାଇ ଖୁବ୍ ଦୁଃଖ ପ୍ରକାଶ କଲା। ସତରେ ବିଦ୍ୟାରେ ପାରଙ୍ଗମ ହୋଇ ମଧ୍ୟ ଠିକ୍ ସମୟରେ ବୁଦ୍ଧି ହିଁ କାମରେ ଆସିଥାଏ। ତ ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।